କାଲି ସ୍କୁଲକୁ ଝିଅ ଆସିଥିଲା, 11 ବେଳଠାରୁ ଲାପତା ଅଛି, ମିଳୁନି, ଖୋଜି ଖୋଜି ଥାନା ରେଫର ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ପଡ଼ୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ, ପୋଲିସ ବି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି, ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ। ମୋ ଝିଅ ବିଶ୍ୱରୂପା ବେହେରା ଆଉ ସ୍ୱାମୀଙ୍କ ଝିଅ, ଦୁଇ ଜଣ ଲାପତା ଅଛନ୍ତି, ଦଶମ ଶ୍ରେଣୀ ପଢ଼ୁଥିଲେ, ପଙ୍କଳା ହାଇସ୍କୁଲରେ ପଢ଼ୁଛନ୍ତି। ମୋତେ ଲାଗୁଛି ଦୁଇ ଜଣ କିଏ କିଡ଼ନାପ୍ କରୁଛୁ, ସେମିତି କିଛି ଆମେ କହିପାରିବୁନି। ଟ୍ରାକିଂ କରାହେଇଥିଲା ସବୁ, ଲାଷ୍ଟ ଟ୍ରାକିଂ ଦେଇଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମିଳିଥିଲା। କ'ଣ ଆପଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି? ଝିଅ ଦୁଇଟା ଆମେ କେମିତି ଘରକୁ ଫେରି ଆସୁଛୁ ସେତିକି ହିଁ ଚାହୁଁଛୁ, ସମସ୍ତଙ୍କର ସାହାଯ୍ୟ ଟିକେ ଦରକାର। କୌଣସି ଆଫେୟାର୍ସ କି ଲଭ୍ ମ୍ୟାଟର୍? ନ, ସବୁ କିଛି ନାହିଁ। ଶୁଣାଉଛି ଯେ କି କାଲି 10 ବେଳେ ମୋ ଝିଅ ସ୍କୁଲ ଯାଇଥିଲା, ତାପରେ ଆମେ 4 ବେଳକୁ ଶୁଣିବା ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି, ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ, ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଠୁ ଏଫଆଇଆର୍ ଦେଲା ପରେ ରାତି 10 ବେଳକୁ ଯେଉଁ ମୋବାଇଲ୍ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ୍ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10 ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି। କ'ଣ ସନ୍ଦେହ କରୁଛନ୍ତି, କ'ଣ ଦାବି କରୁଛନ୍ତି? ସନ୍ଦେହ କରୁଛି ଯେ କି ଆମ ପିଲାକୁ କିଏ ଅପହରଣ କରି ନେଇଛି, ନା ତା ସାଙ୍ଗ ଥିଲା, ବିଶ୍ୱରୂପା ଥିଲା ତା ସାଙ୍ଗ, ସିଏ ବି ଯାଇଛି ତା ସାଥିରେ। ସ୍କୁଲରେ ପଚାରିଥିଲୁ, ସ୍କୁଲରେ କହିଲେ ସିଏ ତ ଆମେ ତାକୁ ଦେଖିବାକୁ ପାଇନୁ। ତେଣୁ ସ୍କୁଲରେ ମୁଁ କହିଲି ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଥାନାରେ ଯାଇ ଏଫଆଇଆର୍ଟା ଦେଇଦିଏ। ତାଙ୍କ ସାଙ୍ଗସାଥିକି ପଚରାପଚରି କରିଥିଲୁ, ସିଏ ଯେଉଁ ଉତ୍ତର ଦେଲେ ଆମକୁ ସନ୍ତୋଷଜନକ ଲାଗିଲାନି। ସିଏ କହିଲେ ଏଇ ଫିଲ୍ଡରେ ବୁଲୁଥିଲେ, ସିଏ କୁଆଡ଼େ ଗଲେ ଆମେ ଜାଣିନୁ। ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ, ଆଉ ଥାନାବାଲାଙ୍କୁ ମୁଁ ଅନୁରୋଧ କରୁଛି ସେ କେମିତି କ'ଣ ଯୋଗାଯୋଗ କରି ମୋ ପିଲାଟିକୁ ଉଦ୍ଧାର କରନ୍ତୁ।